4 ଦିନରେ ମାଉସୀମା ମନ୍ଦିର ଚକଡ଼ା ଛୁଇଁଲା କେନ୍ଦ୍ରାପଡ଼ାର ବ୍ରହ୍ମ ତାଳଧ୍ୱଜ ରଥ। କେନ୍ଦ୍ରାପଡ଼ାରେ ବିଗତ 2 ବର୍ଷ ହେବ ରଥ ଟଣାରେ ବିଭ୍ରାଟ ଦେଖାଦେଉଛି। ବ୍ରହ୍ମ ତାଳଧ୍ୱଜ ରଥ ଧାର୍ଯ୍ୟ ସମୟ ମଧ୍ୟରେ ଚକଡ଼ା ଛୁଇଁ ପାରୁନାହିଁ। ଶ୍ରୀ ସିଦ୍ଧ ବଳଦେବଜୀଉ ରଥଯାତ୍ରାରେ ବିଭ୍ରାଟର ପୁନରାବୃତ୍ତିକୁ ଟାଳିବା ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏପରିକି ରଥଯାତ୍ରାର ସୁପରିଚାଳନା ପାଇଁ ରଥଯାତ୍ରା ପରିଚାଳନା କମିଟି ଗଠନ କରାଯାଇଛି। ହେଲେ ତାପରେ ବି ଫଳ ଶୂନ। ଚଳିତ ବର୍ଷ ସମାନ ସ୍ଥିତି ଓ ପରିସ୍ଥିତି ସମସ୍ୟା ଉପୁଜିଛି। ରଥ ବିଭ୍ରାଟର ପୁନରାବୃତ୍ତି ଘଟିଛି ଓ ରଥ ବାମପଟ ମାଡ଼ି ଗଡ଼ିଯିବାରୁ ଅଧା ବାଟରେ ଅଟକି ରହିଥିଲା। 4 ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିର ଚକଡ଼ାରେ ଲାଗିଲା, ଯାହାକୁ ନେଇ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେବୋତ୍ତର ବିଭାଗ, ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ଘଟଣା ବାରମ୍ବାର ଘଟୁଛି ବୋଲି ସାଧାରଣ ଲୋକ ଦାବି କରିଛନ୍ତି। ସେପଟେ ଏହାର ଯାଞ୍ଚ କରାଯାଇ ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଠାକୁର, ଆମେ ତାକୁ ଭଲତା କରିଛୁ। ତା ନିଜ ଇଚ୍ଛାରେ ଯାଉଛି, ତାକୁ କେହି ନଉନାହାନ୍ତି। ଠାକୁର ସେତିକି କୃପା କରନ୍ତୁ ସମସ୍ତଙ୍କ ପ୍ରତି। ଅପରାଧ ଯଦି ଆମେ କରିଛୁ, ଆମେ ଶରଣ ପଶୁଛୁ। ମହାପ୍ରଭୁ, ଆମ ଦୋଷ ତ୍ରୁଟି କ୍ଷମା କରନ୍ତୁ। ନିଶ୍ଚିତ ଆଘାତ ଦଉଛି। ଆମର ଯୋଉ ପାରମ୍ପରିକ ଜିନିଷଟା ଚାଲିଥିଲା, ଯୋଉ ଭଳି ଚାଲିଥିଲା, ଆଗେ ଯେମିତି ଥିଲା, ତାକୁ କେହି ଅନୁକରଣ କରିପାରିଲେ ନାହିଁ। ବର୍ତ୍ତମାନ ସବୁ ହାଇଫାଇରେ ରହିଲେ। କଲେକ୍ଟର କଲେକ୍ଟରଙ୍କ ବାଟରେ, ଏସପି ଏସପିଙ୍କ ବାଟରେ, ଖାଲି ଦାୟିତ୍ୱଟା ଦେଇଦେଲେ, ତମେ ଏଇଆ କର, କିନ୍ତୁ ନିଜର ଦେଖା ଦର୍ଶନ ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟାକୁ ଇଏ ଦୋହରେଇବାକୁ ଯାଉଛନ୍ତି କାହିଁକି? ଗୋଟିଏ ବର୍ଷ ଗଲା, 2 ବର୍ଷ ଗଲା, ତୃତୀୟ ବର୍ଷ ବି ସେଇଆ। ତାହେଲେ ସେ ଶୋଇଛନ୍ତି କାହିଁକି? ତାହେଲେ ଅନୁଷ୍ଠାନ ପରମ୍ପରାଟା କରୁଛନ୍ତି କାହିଁକି? ନାଇଁ, ରାସ୍ତା ତ୍ରୁଟି ଆମେ କହିବାନି, କାହିଁକିନା ରାସ୍ତା ତ ଏବେ କଂକ୍ରିଟ ହେଇଯାଇଛି। ଏମିତି 3 ବର୍ଷ ହେଲା ହଉଛି, କିନ୍ତୁ ସମୀକ୍ଷା କେହି କରୁନାହାନ୍ତି। ମୂଳ କଥା ହଉଛି, ପ୍ରଶାସନ ଯେତିକି ଜୋର ଦେବା କଥା ରଥ ଉପରେ, ସେମାନେ ସେତିକି ଜୋର ଦଉନାହାନ୍ତି। ନିର୍ମାଣ ଆରମ୍ଭରୁ ପୂର୍ଣ୍ଣ ଭାବରେ ତଦାରଖ କରାଯାଆନ୍ତା, ତାହେଲେ ଅନ୍ତତଃ ମୁଁ ଭାବୁଛି ଏସବୁ ସ୍ଥିତି ସୁଧାରନ୍ତା। କିଛିଟା ଯାନ୍ତ୍ରିକ ତ୍ରୁଟି ତ ନିଶ୍ଚୟ ରହିଛି, ଯାହା ରଥ ଟିକେ ମୋଡ଼ ପରିବର୍ତ୍ତନ କରିବାରେ ଟିକେ ଅସୁବିଧା ହେଲା। ବଟ୍ ଶେଷରେ ବହୁ ବାଧାବିଘ୍ନ ଶେଷ କରି ରଥ ପହଞ୍ଚି ଯାଇଛି। ତାହା ହିଁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର। ନିଶ୍ଚିତ ରୂପେ ଆମର ଗୋଟେ କମିଟି ବସିବ ଏବେ। କିଛିଟା ତଦନ୍ତ ଆମେ ନିଶ୍ଚୟ କରିବୁ ଏବଂ ଦେଖିବୁ କି କୋଉଠି ଆମର କାହାର ବି ଭୁଲ ରହିଯାଇଛି। ସେଟା ନିଶ୍ଚିତ ରୂପେ ତର୍ଜମା ହେବ, ସେ ଅନୁସାରେ ଆକ୍ସନ ମଧ୍ୟ ହେବ।